ନମସ୍କାର, ମୁଁ ମନୀଷା ସାହୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ ଅଫିସିଆଲ୍ ୱିଥ୍ ମନୀଷାକୁ। ତ ଆଜି ଯେହେତୁ ରବିବାର ଅଛି, ତ ସଣ୍ଡେ ସ୍ପେଶାଲରେ ଆମେ କିଛି ସ୍ପେଶିଆଲ କରିନୁ। ନର୍ମାଲରେ ମାଛ, ଦେଶୀ ମାଛ, ଦେଶୀ ପୋହଳା ମାଛ, ଆଉ ଆଜି ସେଇଟା ଭଜା ହେବ ମର୍ଣ୍ଣିଂ ଟାଇମ୍ରେ। ଦେଶୀ ମାଛ ଭଜା ସହିତ ପଖାଳ ଭାତ ଆଜି ଆମେ ଖାଇବୁ। ତ ମାଛ ଆସିଯାଇଛି। ଇଏ ହେଉଛି ଦେଶୀ ପୋହଳା ମାଛ। ମୋ ହଜବେଣ୍ଡ ଏବେ ଧୋଉଛନ୍ତି। ତାଙ୍କୁ ତ କେବେ ଧୋଇ ଆସେନି, ଫାର୍ଷ୍ଟ ଟାଇମ୍ ଆଜି ଧୋଉଛନ୍ତି। ଇଏ ପିତ ଦେଖନ୍ତୁ। ଆଡ଼େ ଟିକେ ଅନେଇ ଦିଅ। ସ୍ମାଇଲ୍। ଏବେ ଆମେ ବାରିପଟେ ଅଛୁ। ଆଜି ଚୁଲିରେ ମାଛ ଭଜା ହେବ। ଯେହେତୁ ଶୀତ ଲାଗୁଛି, ସେଥିପାଇଁ ଆମେ ଆଉ ଘରେ କଲୁନି, ଆମେ କହିଲୁ ବାରିଆଡ଼େ କରିବା। ଏବେ ମୁଁ ଯାଉଛି ମାଛକୁ ଭାଜିବି। ଆଜି 2 3 ପ୍ରକାର ଅଲଗା ଅଲଗା ଟାଇପ୍ର ମାଛ ଆସିଛି। ଏଇ ମାଛ ଆସିଛି ମୋ ପାଇଁ। ଇଏ ହେଉଛି ପିସ୍ ମାଛ। ମୁଁ ଯେହେତୁ ଦେଶୀ ପୋହଳା ମାଛ ଖାଏନି, ସେଥିପାଇଁ। ତ ଏବେ ଆମ ଚୁଲି ରେଡ଼ି ହେଇଗଲାଣି ଲାଗିକି। ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ମାଛ ପଡ଼ିଗଲାଣି। ମାଛ ଟିକେ ପାଚିଗଲେ ସେଇଟା ଲେଉଟା ପୋଡ଼ା ହେବ। ମୁଁ ଭାଜୁଛି ମାଛ। ପୋହଳା ମାଛ ପଡ଼ିଲା। ଆମ ପତିଦେବ ଆଜି ଦେଶୀ ମାଛ ବାଛୁଛନ୍ତି ରବିବାରରେ। ତାଙ୍କୁ ତ ବାଛି ଆସେନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ଆଉ ବାରିପଟେ ଆଉ। ସେପଟେ ମାଛ ହଉ ହଉ ଏପଟେ ଆମର ରାଇସ୍ କୁକର୍ରେ ଭାତ ବସିଗଲାଣି। ଅଲରେଡ଼ି ଫୁଟିଗଲାଣି ଭାତ। ତ ସେପଟେ ମାଛ ଭଜା ସରୁ ସରୁ ଏପଟେ ଭାତ ହେଇଯାଇଥିବ। ଏବେ ମାଛ ଭଜା ଆମର ସରିବା ଉପରେ। ମୋ ହଜବେଣ୍ଡ ଏବେ ଭାଜୁଛନ୍ତି। ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଜି ପଖାଳ ଭାତ ସହିତ ଦେଶୀ ପୋହଳା ମାଛ ଖାଇବା ପାଇଁ। ବାଗେଇକି ଲେଉଟାଅ, ବାଗେଇକି, ଫାଟିଯିବ ନହେଲେ। ଭଜା କମ୍ପ୍ଲିଟ୍। ମାଛ ଭଜା ସରିଗଲାଣି। ଏବେ ଆମ ପଖାଳ ଭାତ ବି ରେଡ଼ି ହେଇକି ଥୁଆ ହେଇଗଲା। ତ ଏବେ ଆମେ ଭାବୁଛୁ ଆକୁ ନେଇକି ଖରାରେ ଖାଇବୁ। ଯେହେତୁ ଏବେ 2 ଦିନ ହେବ ବହୁତ ଶୀତ ପଡ଼ୁଛି, ଶୀତ ବି ବହୁତ ଲାଗୁଛି, ତେଣୁ ଆମେ ଘରେ ନ ଖାଇକି ଆମେ ଯାଉଛୁ ଏବେ ଛାତ ଉପରେ ଖାଇବା ପାଇଁ। ଛାତ ଉପରେ ଖରାରେ ବସି ଖାଇବୁ। ଏବେ ଆମେ ଛାତକୁ ଆସିଗଲୁ। ଆମର ଖାଇବା ରେଡ଼ି। ପଖାଳ ଭାତ, ମାଛ ଭଜା, ରସୁଣ କଞ୍ଚା ଲଙ୍କା ଛେଚା, ପିତ ଭଜା। ଏବେ ଆରମ୍ଭ କରୁଛୁ। ଉପରେ ଦେଖନ୍ତୁ, ଅଭିମନ୍ୟୁ ସାର୍ ଖାଉଛନ୍ତି। ଆମର ପଖାଳ ଖିଆ ଚାଲିଛି। ଆମ ପତିଦେବ ଖାଉଛନ୍ତି।